1 କିଲୋଗ୍ରାମ ଆଳୁର ଦାମ 40 ଟଙ୍କା ହେଲେ 750 ଗ୍ରାମ ଆଳୁ କେତେ ଟଙ୍କାକୁ ଦେବାକୁ ହେବ? 750 ଗ୍ରାମକୁ କେତେ ଟଙ୍କା? ଏଇଟା ଆମେ କେତେ ଅତି ସହଜରେ ଛୋଟ ପିଲାମାନଙ୍କୁ ବୁଝେଇବାକୁ ଅତି ସହଜରେ ମୁଁ କହୁଛି। ଆମେ ସମସ୍ତେ ଜାଣିଛେ 1 କିଲୋଗ୍ରାମ 1000 ଗ୍ରାମ। ଏଠି ଆମେ 1 ଟଙ୍କା ଯେ 100 ପଇସା, 40 ଟଙ୍କା ଯେ 400 ପଇସା। ଆମେ କେମିତି ଲେଖିବା? 1000 ଗ୍ରାମକୁ ଆମର ଲେଖିଲେ କେତେ ପଇସା? 1000 ଗ୍ରାମକୁ 40 ଟଙ୍କା ମାନେ ପଇସା ଲେଖିବା 4000 ପଇସା। 1 ଗ୍ରାମକୁ 4000 ବିଭକ୍ତ 1000 ବୁଝେଇବ ଏଇଭଳି 4 ପଇସା 4 ପଇସା। ଆମର 100 ଗ୍ରାମକୁ ଆଗ ବାହାର କରିବା। 100 ଗ୍ରାମକୁ ବାହାର କରିବା 4 ପଇସା ହେଲେ 4 ଗୁଣନ 100 ତାହେଲେ 400 ପଇସା। 400 ପଇସା ମାନେ 4 ଟଙ୍କା। 4 ଟଙ୍କା ହିସାବ କଲେ ହେଲା। ଆମେ 100 ଗ୍ରାମକୁ 4 ଟଙ୍କା। 100 ଗ୍ରାମକୁ ଆମେ 4 ଟଙ୍କା ଲେଖିବା। ତାହେଲେ 50 ଗ୍ରାମକୁ 4ରେ ଅଧା 2 ଟଙ୍କା ଲେଖିବା। ତାପରେ 500 ଗ୍ରାମକୁ ଏଠି 1000 ଗ୍ରାମ ହେଲେ ଏଠି 500 ହେଲେ ଅଧା ହେବ। 2ରେ ହରିବା। 2ରେ ହରିଲେ କେତେ ହେବ? 40କୁ 20 ଟଙ୍କା ହେବ। 250 ମାନେ 250 ଗ୍ରାମକୁ ବାହାର କରିବାକୁ ହେଲେ ଆମେ 4ରେ ହରିବା। ବିଭକ୍ତ 4 କରିଦେବା। ଯେଉଁ ପଇସାଟି ଥିବ ତାକୁ 4ରେ ହରିବା। 4ରେ ହେଲେ 10 ଟଙ୍କା ହେବ। ଆମେ ଏଠି ବାହାର କରିବା 750 ଗ୍ରାମ। ଆମେ 700 ମିଶାଣ 50 ଗ୍ରାମ। ଆମେ 700 ଗ୍ରାମକୁ ଆମର କେତେ ଟଙ୍କା ହେବ? 100 ଗ୍ରାମକୁ 4 ଟଙ୍କା ହେଲେ 700 ଗ୍ରାମକୁ 728 ଟଙ୍କା। 28 ଟଙ୍କା ପ୍ଲସ୍ ଏଠି 50 ଗ୍ରାମକୁ 2 ଟଙ୍କା। ଆମର କେତେ ହେଲା? 30 ଟଙ୍କା। ଆମର 750 ଗ୍ରାମକୁ ଆମର ଆଳୁକୁ ଆମର କେତେ ହେବ? 30 ଟଙ୍କା। ଆମେ ସବୁ ଜିନିଷରେ ଆମେ ଧର ଏଠି ମୁଁ ଲେଖିଲି 40 ଟଙ୍କା ଦେଖି ହେଇଥିବ ଆଳୁ କେଜି 35 ଟଙ୍କା। ଆମେ କେତେ ଟଙ୍କା ବାହାର କରିବା? 100କୁ 3 ଟଙ୍କା 50 ପଇସା। ସେଇ ହିସାବରେ ଆମେ ଗୁଣିକିରି ଫଟଫଟ କରିଦେବା। ହିସାବ କରିକି କହିବା। ତେଣୁ ଯଦି ଆମର 1 କିଲୋ ଆଳୁର ଦାମ ହେଇଥିବ 60 ଟଙ୍କା, 100 ଆମର 6 ଟଙ୍କା। 100ଟା ହିସାବ କଲେ ଆମେ 200 500 ମାନେ ଅଧା କରିକି ଦେବା। 250 ମାନେ 4ରେ ହରିବା। 500 ମାନେ 2ରେ ହରିବା। ଯେଉଁ ଟଙ୍କା ଥିବ ତାକୁ 2ରେ ଅଧା କରିଦେବେ। 60 ଟଙ୍କା ଅଛି ଆଳୁ କେଜି, ଆମେ ଅଧା କରିଦେବା। 500 ହେଲେ 30 ଟଙ୍କା ହେବ। ସେମିତି 250 ହେଲେ ଆମେ ତାକୁ 4ରେ ହରିବା। ଏହିଭଳି ଭାବରେ ଅତି ସହଜରେ ଆମେ ହିସାବ କରିପାରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ ଦେବେ।